ସମସ୍ତଙ୍କୁ ଅନମୋଲ ଜି ଷ୍ଟଡି ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟି ଆସିଛି। ଆପଣମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ତରଫରୁ ବିଭିନ୍ନ ସ୍କଲାରସିପ୍ ଆସିଛି। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ପିଲାମାନେ ଏହାକୁ ଆବେଦନ କରିପାରିବେ, କ'ଣ ରହିଛି ଯୋଗ୍ୟତା ଏବଂ ଏଥିରେ ଆପଣମାନେ ଆପ୍ଲାଏ କଲା ପରେ କେତେ ଟଙ୍କା ପାଇବେ ସେସବୁ ବିଷୟରେ ଡିଟେଲରେ ଜାଣିବା। ତ ତା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ସମସ୍ତଙ୍କୁ ଗୋଟିଏ ଅନୁରୋଧ ବନ୍ଧୁଗଣ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଆପଣମାନଙ୍କ ଯେତେ ଭଲ ପାଇବା ଆସିବ ଆମେ ସେତେ ନୂଆ ନୂଆ ଭିଡ଼ିଓ ଦେବାକୁ ବହୁତ ଖୁସି ଲାଗିବ। ତ ଆସନ୍ତୁ ଜାଣିବା এই ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣମାନେ ଭଲ ଭାବରେ ବୁଝିପାରିବେ ନାହିଁ, ତେଣୁ ଧ୍ୟାନ ସହକାରେ ଦେଖନ୍ତୁ। ଆସନ୍ତୁ ଜାଣିବା। ତ ଦେଖନ୍ତୁ, ଏଠି ଆପଣଙ୍କର ଆସିଛି ଓପନିଂ ପୋର୍ଟାଲ ଅଫ୍ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ 31/1/2023। ତାପରେ ଆପଣଙ୍କର ଆସିଛି ଦେଖନ୍ତୁ ଓପନିଂ ପୋର୍ଟାଲ ଅଫ୍ ଇ ମେଧାବୃତ୍ତି ସ୍କଲାରସିପ୍। ତ ଏମିତି ଭାବରେ ଆପଣଙ୍କର ବହୁତ ଗୁଡ଼ିଏ ସ୍କଲାରସିପ୍ ରହିଛି। ତ ସେସବୁ ବିଷୟରେ ଆମେ ଡିଟେଲରେ ଜାଣିବା। ଆସନ୍ତୁ, ଏଇଟା ନୋଟିସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯାହା ଆସିଛି। ଆପଣଙ୍କର ନୋଟିସ୍ଟା ପବ୍ଲିଶ ହେଇଛି ଦେଖନ୍ତୁ 16/12/2022ରେ। ତ ଆପଣଙ୍କର ଯେଉଁ OS ରହିଲେ ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଯିଏ ରହିଲେ ଶ୍ରୀମତୀ ପ୍ରତିଭା ସାହୁ OS, ତାଙ୍କ ତରଫରୁ ନୋଟିସ୍ଟାକୁ ଜାରି କରାଯାଇଛି। କ'ଣ ରହିଛି ନା ନୋଟିସ୍ରେ ପବ୍ଲିକେସନ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଫର୍ ଦ ଇନଭିଟେସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ ଦ ଅଲ୍ କ୍ୟାଟେଗୋରିଜ୍ ଅଫ୍ ସ୍କଲାରସିପ୍ ଫର୍ ଦ ଇୟର୍ 2022-23। ମାନେ 2022-23 ଏ ଯେଉଁ ନୂଆ ବେଚ୍ଟା ରହିଲା, ଏଥିରେ ଆପଣଙ୍କର ଯେଉଁ ପିଲାମାନେ ଆଡ଼ମିସନ୍ ନେଇଛନ୍ତି ସେମାନଙ୍କ ପାଇଁ ସ୍କଲାରସିପ୍ଟାକୁ ଓଡ଼ିଶା ସରକାରଙ୍କ ତରଫରୁ ଜାରି କରାଯାଇଛି। ତ ଦେଖନ୍ତୁ, eligible student for all categories of scholarship awarded by higher education department under e-medhabruti UG merit +3 PG merit technical and professional merit। ମାନେ ଆପଣଙ୍କର ଯେଉଁ ଇ ମେଧାବୃତ୍ତି ଅଣ୍ଡରରେ ଯେଉଁ ପିଲାମାନେ ଏଲିଜିବୁଲ୍, ଯେଉଁମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ +3 କରିଛନ୍ତି, ଇ ମେଧାବୃତ୍ତିରେ କେଉଁମାନେ ଯାଉଛନ୍ତି ଆପଣଙ୍କର UG ମେରିଟ୍ ଯାଉଛି, PG ମେରିଟ୍ ଯାଉଛି, ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ମେରିଟ୍ ଏମାନେ ଯାଉଛନ୍ତି। ତାପରେ ଆପଣଙ୍କର ରହିଲା ଯେଉଁ ଭାଷା ବ୍ୟାସକବି ଫକୀରମୋହନ ସେନାପତି ଭାଷାବୃତ୍ତି ଗୋଟେ ଅଛି ଏବଂ ଆପଣଙ୍କର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଫର୍ ଦ ଇୟର୍ 2022-23। ତ ଏ ଯେଉଁ ରହିଲା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଏହାକୁ କେବଳ ଆପଣଙ୍କର ଯେଉଁ ପିଲାମାନେ ଓଡ଼ିଆରେ ପଢ଼ୁଥିବେ ସେମାନଙ୍କ ହିଁ ଆପ୍ଲାଏ କରିପାରିବେ, ସେମିତି କିଛି କ୍ରାଇଟେରିଆ ରହିଛି। ତ ଏଇ ଯେଉଁ ସ୍କଲାରସିପ୍ ଏତେଟା ରହିଲା, ତ ଏହାକୁ ଆପଣଙ୍କର 2022-23ରେ ଆଡ଼ମିସନ୍ ନେଇଥିବା ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତ ସେମାନଙ୍କ ପାଇଁ ଆପଣଙ୍କର କ'ଣ କରିଛନ୍ତି ନା ଓଡ଼ିଶା ସରକାର ଦେଖନ୍ତୁ, ଆପଣମାନେ ଏହି ଯେଉଁ ନୋଟିସ୍ଟାକୁ ସମ୍ବାଦ ଏବଂ ସମ୍ବାଦର ପେପର 18/12/2022ରେ ଏହାକୁ ଆପଣମାନେ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ତାପରେ ରହିଲା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, କେଉଁ ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଯେଉଁ କେତେ ଟଙ୍କା ପାଇପାରିବେ ସେ ବିଷୟରେ ଆସନ୍ତୁ ଜାଣିବା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସବମିଶନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ ଆୱାର୍ଡ ଅଫ୍ ସ୍କଲାରସିପ୍ ଫର୍ ଦ ଆଡ଼ମିସନ୍ ଇୟର୍ 2022-23। এই ଯେଉଁ ଇ ମେଧାବୃତ୍ତି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା 2022-23 ଯେଉଁ ସ୍କଲାରସିପ୍ ରହିଲା, ଏଥିରେ ଆପଣଙ୍କର ଜେନେରାଲ କୋର୍ସେସ୍, ଯେଉଁ ପିଲାମାନେ ଆପଣଙ୍କର ଜେନେରାଲ ଆର୍ଟ୍ସ ହଉ, +3 କୋର୍ସେସ୍, PG କୋର୍ସେସ୍, ଟେକ୍ନିକାଲ କୋର୍ସେସ୍, ଏମାନେ ହିଁ ଆପଣଙ୍କର ଆବେଦନ କରିପାରିବେ। ଏମାନେ ଯଦିଓ ଆପଣଙ୍କର ଓଡ଼ିଶାରେ ଥିବେ କିମ୍ବା ବାହାରେ ରହିକି ଆପଣଙ୍କର ଏଇ ଅଣ୍ଡରରେ ଯାଉଥିବେ, ସେମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ତ ଏହାକୁ ଆପ୍ଲାଏ କରିବା ପାଇଁ ଆପଣ କ'ଣ କରିବେ ନା, ଯେଉଁ ସ୍କଲାରସିପ୍ ଓଡ଼ିଶାର ଯେଉଁ ଅଫିସିଆଲ ସାଇଟ୍ ରହିଲା www.scholarshipodisha.gov.in, ଏଥିରେ ଆପଣ କ୍ଲିକ୍ କଲେ ଡିଟେଲରେ ଆପଣ ଜାଣିପାରିବେ। ତ ଏଇ ସାଇଟ୍କୁ ଯାଇ ଆପଣ ଆପ୍ଲାଏ କରିପାରିବେ। ତ ଯାହା ବି କିଛି ଡକୁମେଣ୍ଟ ରହିଛି ସେ ବିଷୟରେ ଆପଣଙ୍କର PDF ରହିଛି। ତ ଏଠି ଦେଖନ୍ତୁ ଆପଣଙ୍କର ଯେଉଁ ଇ ମେଧାବୃତ୍ତି ସ୍କଲାରସିପ୍ ରହିଲା, UG ମେରିଟ୍ 3 ଇୟର୍ସ କୋର୍ସ ଯେଉଁଟା ରହିଛି, ଆପଣଙ୍କର ଯେଉଁମାନେ +3 ପଢ଼ୁଛନ୍ତି ସେମାନଙ୍କର ସ୍କଲାରସିପ୍ 6000ଟି ସ୍କଲାରସିପ୍ ରହିଛି। ତାପରେ ଆପଣଙ୍କର UG ସ୍କଲାରସିପ୍ରେ ଆପଣ 5000 ଟଙ୍କା ପ୍ରତିବର୍ଷ ପାଇବେ, 5000 ଟଙ୍କା ପାଇବେ ପ୍ରତିବର୍ଷ ଏବଂ ଆପଣଙ୍କର 3 ବର୍ଷ ହିସାବରେ ଆପଣଙ୍କର 15000 ଟଙ୍କା ମିଳିବ। ସେଇଭଳି ଆପଣଙ୍କର ଯେଉଁ PG ମେରିଟ୍ ପିଲାମାନେ, ଯେଉଁମାନେ 2 ବର୍ଷ PG କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ସ୍କଲାରସିପ୍ ରହିଛି
2500ଟି ସ୍କଲାରସିପ୍। ତାପରେ ଆପଣଙ୍କର ଯେଉଁ ଟଙ୍କା ରହିଲା 10,000 ଟଙ୍କା ଆପଣ ପ୍ରତି ବର୍ଷ ପାଇବେ ଏବଂ 2 ବର୍ଷ ବାବଦକୁ ଆପଣଙ୍କୁ 20,000 ଟଙ୍କା ମିଳିବ। ସେଇଭଳି ଆପଣଙ୍କର ଯେଉଁ ପିଲାମାନେ ଟେକ୍ନିକାଲ ଆଣ୍ଡ ପ୍ରୋଫେସନାଲ ମେରିଟରେ ଯାଉଛନ୍ତି ସେମାନଙ୍କର 6,000ଟି ସ୍କଲାରସିପ୍ ବାହାରିଛି ଏବଂ ଏମାନେ ଆପଣଙ୍କର ଟୋଟାଲ ସର୍ବମୋଟ 10,000 ଟଙ୍କା ସ୍କଲାରସିପ୍ ବାବଦକୁ ପାଇବେ। ତ ଏଇ ଯେଉଁ ଟେକ୍ନିକାଲ ପ୍ରୋଫେସନାଲର ଯେଉଁ ରହିଲା ଏମାନେ 4 ବର୍ଷ ପଢ଼ିଲେ ଆପଣଙ୍କର 40,000 ଟଙ୍କା ଏମିତି ଭାବରେ ରହିଛି। ତ ଏଇ ଯେଉଁ ଟେକ୍ନିକାଲ ଏବଂ ପ୍ରୋଫେସନାଲର ଯେଉଁ ସ୍କଲାରସିପ୍ ସଂଖ୍ୟା ରହିଲା ଏହା ଆପଣଙ୍କର ସୁବିଧା ଅନୁସାରେ ଯଦି ପିଲାମାନେ ଅଧିକ ଆବେଦନ କରୁଛନ୍ତି ତାହେଲେ ଏହାର ସ୍କଲାରସିପ୍କୁ ବୃଦ୍ଧି କରାଯାଇପାରେ। ସେଇଟା ସରକାରଙ୍କର ଉପରେ ରହିଲା, ପିଲାମାନଙ୍କ ଉପରେ ରହିଲା। ଯେଉଁମାନେ ଆବେଦନ ଯେତେ ବଢ଼ିବ ସେତେ ହିଁ ଆପଣଙ୍କର ସ୍କଲାରସିପ୍ ବଢ଼ିବ। ତାପରେ ଆପଣଙ୍କର ଯେଉଁ ବ୍ୟାସକବି ଫକୀରମୋହନ ସେନାପତି ଯେଉଁ ରହିଲା ଏଥିରେ ଆପଣଙ୍କର 1200ଟି ସ୍କଲାରସିପ୍ ରହିଛି। ତ ଯେଉଁ ପିଲାମାନେ ଆପଣଙ୍କର ୟୁଜି ୱିଥ୍ ଓଡ଼ିଆ ଅନର୍ସ, ଯେଉଁ ପିଲାମାନେ ଆପଣଙ୍କର +3ରେ ଓଡ଼ିଆ ଅନର୍ସରେ ପ୍ରଥମ ବର୍ଷର ଛାତ୍ର ହୋଇଛନ୍ତି ସେମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ, ଧ୍ୟାନ ଦିଅନ୍ତୁ। ଏବଂ 300 ଷ୍ଟୁଡେଣ୍ଟ ଯେଉଁଟା ଏବଂ ଯେଉଁମାନେ ପିଜି ପଢ଼ୁଛନ୍ତି ପ୍ରଥମ ବର୍ଷର ସେମାନଙ୍କ ପାଇଁ 300ଟି ରହିଛି। ତ ଏମାନେ ଏଇ ବ୍ୟାସକବି ଫକୀରମୋହନ ସେନାପତି ଭାଷାବୃତ୍ତିକୁ ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କର ଓଡ଼ିଆ ଅନର୍ସରେ ପଢ଼ୁଥିବା ଆବଶ୍ୟକ। ଏମାନେ ଆପଣଙ୍କର ପ୍ରତ୍ୟେକ ବର୍ଷ ନୁହେଁ ଆପଣ ଗୋଟେ ଥରରେ ଆପଣଙ୍କର 20,000 ଟଙ୍କା ମିଳିବ। ତ ଏଲିଜିବୁଲ ଷ୍ଟୁଡେଣ୍ଟ ୱିଲ୍ ଗେଟ୍ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଇରେସ୍ପେକ୍ଟିଭ ଅଫ୍ ଗେଟିଂ ଏନି ଅଦର ସ୍କଲାରସିପ୍। ଏଥିରେ ଆପଣଙ୍କର ଗୋଟେ ଡାଉଟ୍ ରହିଥିଲା ଯେ ଆମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଆମର ପୋଷ୍ଟ ମାଟ୍ରିକ ସ୍କୋରଟା ଆପ୍ଲାଏ କରିଛୁ ଆଉ ଏଇ ଯେଉଁ ପୋର୍ଟାଲରେ ଆମେ ଆପ୍ଲାଏ କରିପାରିବୁ କି ନାହିଁ। ତ ସେମିତି କିଛି ନୁହେଁ, ଆପଣ ସେଇଟା ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଏଇଟାକୁ ମଧ୍ୟ ଆପ୍ଲାଏ କରିପାରିବେ, ଦୁଇଟା ପାଇପାରିବେ। ଏଠି ଆପଣ ଲେଖାଯାଇଛି ଦେଖନ୍ତୁ। ଆଉ ଯେଉଁ ରହିଲା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ବୋଥ୍ ଫ୍ରେଶ୍ ଆଣ୍ଡ ରିନ୍ୟୁଆଲ୍, ମାନେ ଆପଣଙ୍କର ପୁରୁଣା ପିଲା ମଧ୍ୟ କରିପାରିବେ ଏବଂ ନୂଆ ପିଲା ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର 20,000 ଟଙ୍କା ପର ଇୟର, ପ୍ରତ୍ୟେକ ବର୍ଷରେ ଆପଣଙ୍କର 20,000 ଟଙ୍କା ମିଳିବ। ତ ଏହାକୁ ମଧ୍ୟ ଆପଣ ଅନ୍ୟ କିଛି ଆବେଦନ କରିଥିଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏମିତି ଭାବରେ ଆପଣଙ୍କର ସ୍କଲାରସିପ୍ଟା ରହିଛି। ଏ ଯେଉଁ ଡେଟ୍ ରହିଲା ଦେଖନ୍ତୁ, ଏହାର ଆବେଦନ ସମୟ ହେଉଛି ଆପଣଙ୍କର 20/12/2022ରୁ। ଆପଣମାନେ 20 ଡିସେମ୍ବର 2022ରେ ଏହାକୁ ଅନଲାଇନରେ ଆବେଦନ କରିବେ ଏବଂ ଏହାର ଯେଉଁ ଲାଷ୍ଟ ଡେଟ୍ ରହୁଛି 31 ଜାନୁଆରୀ 2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ତ ବହୁତ ସମୟ ସୀମା ରହୁଛି ପିଲାମାନେ, ଏହାକୁ ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଏବଂ କଲେଜରେ ଯେଉଁ ସବମିଟ୍ କରିବାର ତାର ସମୟ ସୀମା ହେଉଛି ଆପଣଙ୍କର 26 ଡିସେମ୍ବର 2022ରୁ 20 ଫେବୃଆରୀ 2023 ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ତ ଯଦି ବି ଆପଣଙ୍କର କିଛି ବି ଡାଉଟ୍ ରହେ ଏଥିରେ ଆପଣଙ୍କର ଗୋଟେ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ସଂଯୋଗ ହେଲ୍ପଲାଇନ୍ ଟୋଲ୍ ଫ୍ରି ନମ୍ବର। ଏଥିରେ ଆପଣ ଚାହିଁଲେ କଲ୍ କରିକି ସବୁ ଜିନିଷ ବୁଝିପାରିବେ। ତ ଆଶା କରିବି ଆପଣମାନେ ନିଶ୍ଚିତ ଭାବେ ଭଲ ଭାବରେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ରହିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ସମସ୍ତ ଡାଉଟ୍ କ୍ଲିୟର କରିବି। ଆଉ ଏହା ଓଡ଼ିଶାର ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଆଶା କରିବି ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିବେ, ଲାଭବାନ ହେବେ। ରହୁଛି, ଧନ୍ୟବାଦ।